ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କରଡ଼ା ଗ୍ରାମ ନିକଟରୁ 8 ପ୍ୟାକେଟ୍ ଗଞ୍ଜେଇ ଜବତ। ଘଟଣା ସୂତ୍ରରୁ ଜଣାପଡ଼େ ଯେ ଆଜି ପେଟ୍ରୋଲିଂ କଲାବେଳେ ଦିନବେଳା କରଡ଼ା ନିକଟରେ ଏକ କଳା ରଙ୍ଗର ବୁଲେଟ୍ ଫୁଲବାଣୀରୁ ନୟାଗଡ଼ ଅଭିମୁଖେ ଯାଉଥିଲା। କିନ୍ତୁ ହଠାତ୍ ପୋଲିସ ଭ୍ୟାନ୍କୁ ଦେଖି ହଠାତ୍ ପଛକୁ ଫେରିଥିଲା ବୁଲେଟ୍। ସନ୍ଦେହ ହେବାରୁ ପୋଲିସ ଭ୍ୟାନ୍ ବୁଲେଟ୍କୁ ଗୋଡ଼ାଇଥିଲା। କରଡ଼ ଛକ ନିକଟରୁ ବୁଲେଟ୍ ଜବତ କରାଗଲା। ତଦନ୍ତ କରୁ କରୁ ବାହାରିଲା 8 ପ୍ୟାକେଟ୍ ଗଞ୍ଜେଇ, ଯାହାର ମୂଲ୍ୟ ଆନୁମାନିକ 60,000 ହେବ ବୋଲି ଜଣାପଡ଼ିଛି। 4 ଜଣ ଅପରାଧୀଙ୍କ ସମେତ ଏକ ବୁଲେଟ୍ ଏବଂ ଏକ ସ୍କୁଟି ନୂଆଗାଁ ପୋଲିସ ଜବତ କରିଛି। ଧରା ହୋଇଥିବା ଅପରାଧୀମାନେ ହେଲେ ଭୁବନେଶ୍ୱର ଖଣ୍ଡଗିରି ବାରବୁଲା ବସ୍ତିର ଲକ୍ଷ୍ମଣ ଶବର, କୁମାର ବାପି ବେହେରା, ସନ୍ତୋଷ ବେହେରା ଏବଂ ମଞ୍ଜୁ ବେହେରା। ଏମାନେ ଦୀର୍ଘ 15 ବର୍ଷ ହେଲା ଏହି ବସ୍ତିରେ ରହୁଛନ୍ତି ବୋଲି ଖବର ରହିଛି। କିନ୍ତୁ ଏମାନେ ଗଜପତି ମୟୂରଭଞ୍ଜ ଜିଲ୍ଲାର ବୋଲି ସୂଚନା ରହିଛି। ଏମାନଙ୍କ ମଧ୍ୟରୁ ମୁଖ୍ୟ ଆସାମୀ ମଞ୍ଜୁ ବେହେରା ବୋଲି ଜଣାପଡ଼ିଛି। ଗତକାଲି ଫୁଲବାଣୀରେ ରହି ଆଜି ଗଞ୍ଜେଇ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କରଡ଼ା ନିକଟରେ ନୂଆଗାଁ ପୋଲିସ ଦ୍ୱାରା ଧରାପଡ଼ିଥିଲେ। ଗତକାଲି ଏହି 4 ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ନୂଆଗାଁ ଥାନା ଅଧିକାରୀ ରମେଶ କୁମାର ଦେବତା ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।